କରୋନାର କରାଳ ରୂପ ସାରା ବିଶ୍ୱ ଦେଖୁଥିଲା ବେଳେ ଭାରତରେ ମଧ୍ୟ ଏହାର ପ୍ରକୋପ ଖୁବ୍ ଅଧିକ ଦେଖିବାକୁ ମିଳିଛି। ଏହି ସମୟରେ କୌଣସି ଲୋକର ଯଦି ମୃତ୍ୟୁ ହେଉଛି, ସଂକ୍ରମଣ ଭୟରେ ଲୋକେ ମୃତଦେହର ପାଖ ମାଡ଼ୁନାହାନ୍ତି ଏବଂ କରୋନାର ପ୍ରକୋପ ଏପରି ରହିଛି କି ମୃତଦେହକୁ ପୋଡ଼ିବା ପାଇଁ ମଶାଣି ବି କମ୍ ପଡ଼ିଯାଉଛି। କେଉଁଠି ବାପାଙ୍କ ଆଗରେ ପୁଅ ଚାଲିଯାଉଛି ତ ଆଉ କେଉଁଠି ଝିଅ ସାମ୍ନାରେ ବାପର ମୃତ୍ୟୁ ହେଉଛି। ଏପରି ପରିସ୍ଥିତିରେ ପୁଣି ଏକ ଛାତିଥରା ଦୃଶ୍ୟ ସାମ୍ନାକୁ ଆସିଛି, ଯାହାକି କରୋନାର ମୃତ ବାପାଙ୍କ ଜୁଇକୁ ଡେଇଁଲା ଝିଅ। ଏହି କଥାଟି ଯେତିକି ହୃଦୟ ବିତାରକ ସେତିକି ମର୍ମନ୍ତୁଦ। ସୂଚନା ଅନୁସାରେ ରାଜସ୍ଥାନ ହସ୍ପିଟାଲରେ ଦାମୋଦର ସାରଦାଙ୍କ କରୋନା ଜନିତରେ ମୃତ୍ୟୁ ଘଟିଥିଲା। ଏହାପରେ ମୃତଦେହକୁ ଅନ୍ତିମ ସଂସ୍କାର ପାଇଁ ଶ୍ମଶାନ ନିଆଯାଇଥିଲା। ବାପାଙ୍କ ଶବ ସତ୍କାର ବେଳେ ସାରଦାଙ୍କ ତିନି ଝିଅ ମଧ୍ୟରୁ ସାନ ଝିଅ ଚନ୍ଦ୍ରା ଏଭଳି ସମୟରେ ବାପାଙ୍କ ମୃତ ଦୁଃଖକୁ ସହି ନପାରି ଅନ୍ତିମ ସଂସ୍କାର ବେଳେ ଛୁଇଁକୁ ଡେଇଁ ପଡ଼ିଥିଲା। ଏହାକୁ ଦେଖି ଶ୍ମଶାନରେ ଥିବା ଲୋକେ ସ୍ତବ୍ଧ ହୋଇଯାଇଥିଲେ। ଏହାପରେ ଡେରି ନକରି ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ତାଙ୍କ ଶରୀରରେ 70% ପୋଡ଼ିଯାଇଥିବାରୁ ତାଙ୍କ ଅବସ୍ଥା ବିଗିଡ଼ିବାକୁ ଲାଗିଥିଲା, ଫଳରେ ଚିକିତ୍ସିତ ହେଉଥିବା ମହିଳାଙ୍କୁ ଯୋଧପୁର ହସ୍ପିଟାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ସତରେ ଦର୍ଶକ ବନ୍ଧୁ, ଏପରି ଦୃଶ୍ୟ ଦେଖିବା କେତେ ଯେ କଷ୍ଟଦାୟକ। ସତରେ କରୋନାର କ'ଣ ଅନ୍ତ ନାହିଁ? କେବେ ହେବ ଏଇ କରୋନାର ଅନ୍ତ? ବ୍ୟୁରୋ ରିପୋର୍ଟ, ଡିଟିଭି ଓଡ଼ିଆ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।